सात्रिका पिशाच उपरे सूर्यर रश्मि पड़ा तेबे भस्म होगला। से गोटे अंधार गुंफारे जोटी सूर्यर जमर रश्मि ही पड़बनी से लुचि जाउथिला। से गुंफा भूतंक घाटी गाँ अंतरे थिला, ताहा भी गोटे पहाड़ उपरे। से गुंफा को केही भी जाउ नथिले। प्रिया, ओ प्रिया, तुमको कहूची यार टिके देख। प्रिया, ओ प्रिया, अरे तुमको कहूची यार टिके देख। बेताళर अष्ट नेत्र विषय संकेत देवा दिन मंत्रवाली काकी बेताल जप करुथिले। मंत्रवाली काकी यहाँ जानापी जप करुथिले जे अष्ट नेत्र किए प्राप्त करने को चाहूँचे। काकी देखिले अष्ट नेत्र केमिति देखा जाए। क्रोधिमा विषय भी जानिबा निहाती आवश्यक। कौन ये अष्ट नेत्र एते शक्तिशाली? समस्त अष्ट राक्षस सिद्धि प्राप्त कला परे भी अष्ट नेत्र हासिल हुए। आउ जदि अष्ट तंत्र खराब लोकों हाथ में पड़ा ताहा विपदपूर्ण। कौन से भी प्रकार यहाँ अटकाइबा हब। बेताल को महिमा मिलू, बेताल रक्षा कर। पुणी आखि बंद कर बेताल जप आरंभ करदेले। बम बम बेताल वेल वैशरम ता विजयम ता प्रलयं बंग बंग बेताल बेवशम ता विजयम ला प्रलयम। सेपटे भैरव से भयंकर नर्क कुंडरू बाहर को बाहर रास्ता न पाइबारु घोर अंधकार भितर कौ रास्ता दे जीवार अच्छे न चिंता करिकी भाभी से पादरे पाद थोई आग को बढ़ुचे।
ଯେତେବେଳେ କୌଣସି ବିକୃତ ଆକୃତି ତା ଉପରକୁ ଡେଇଁବାକୁ ଯାଉଥିଲା ତାହା ତଳେ ଗଳି ପଡ଼ିଲା ଆଉ ତଳେ ପଡ଼ିଯିବାରୁ ମୁଣ୍ଡ ପଥରରେ ବାଡ଼େଇ ହୋଇ ସେ ଅଚେତ ହୋଇପଡ଼ିଲା। ଭୈରବର ଚାରିପଟରେ କିଛି ଭୂତ ଏକତ୍ରିତ ହୋଇ ଭୈରବକୁ ମାରି ଖାଇଯିବାକୁ ଚାହୁଁଛନ୍ତି, କିନ୍ତୁ ଛୁଇଁ ନ ପାରିବା କାରଣରୁ ସୁଯୋଗ ପାଇଁ ଅପେକ୍ଷା କରିଥିଲେ। ଏହି ମଧ୍ୟରେ ଯେଉଁ ଭୂତମାନେ ଭୈରବକୁ ଘେରି ଦେଇଥିଲେ କୌଣସି ଜାଗାରୁ ଆସୁଥିବା ନୁପୁରର ଶବ୍ଦରୁ ଚମକି ଯାଇ ଅନ୍ଧାର ଭିତରେ ଲୁଚିଗଲେ। କିରାଣୀ ଆଉ ଗୋଟିଏ ମୁହୂର୍ତ୍ତ ଅପେକ୍ଷା ନ କରି ଭୈରବ ଉପରକୁ ପାଣି ଛିଞ୍ଚେଇଲେ। ନର୍କକୁଣ୍ଡରୁ ନିଆଁର ମଶାଲକୁ ଦେଖାଇ ତାକୁ ବାହାରକୁ ନେଇଯାଉଥିଲେ। ପଛରେ ପୂଜାରୀ ନୂପୁରର ଝଙ୍କାରକୁ ନ ଅଟକାଇ ଜୋରେ ଜୋରେ ଶବ୍ଦ କରି କରି ଚାଲୁଥିଲା। ସେ ଭୟଙ୍କର ନୂପୁରର ଶବ୍ଦରୁ ସବୁ ଭୂତ ସେ ନର୍କକୁଣ୍ଡର ଅନ୍ଧକାର କାନ୍ଥରେ ଅଠା ଭଳି ଲାଗିଯାଇଥିଲେ। କିରାଣୀ ନିଆଁ ମଶାଲର ରଶ୍ମିରେ ବହୁତ ଦୂର ଚାଲି ଚାଲି ଗୋଟିଏ ସୁଡ଼ଙ୍ଗ ପାଖକୁ ନେଇ ଆସିଲେ। ଆଉ ସେଠି ବନ୍ଦ କବାଟକୁ ଖୋଲି ବାହାରକୁ ଆସିଗଲେ। ଦିୱାନ ସାହେବ, ଏଟା କ'ଣ? ଆପଣ ଭିତରେ କେମିତି ଆସିଲେ? ଏ ରାସ୍ତା କ'ଣ? ଯେଉଁମାନେ ନର୍କକୁଣ୍ଡରେ ପଡ଼ୁଛନ୍ତି ତାଙ୍କର ମୃତ୍ୟୁ ଛାଡ଼ିକି ଆଉ କୌଣସି ରାସ୍ତା ନାହିଁ। ଅଛି, ସେ କୁଣ୍ଡରେ ଯିବା ପାଇଁ ଆହୁରି ଗୋଟେ ରାସ୍ତା ଅଛି, ହେଲେ ସେ ରାସ୍ତା ବିଷୟରେ କେବଳ ପୂଜାରୀର ପରିବାର ଜାଣେ। ମୁଁ ତମକୁ ବଞ୍ଚେଇବା ପାଇଁ ମନ ଖରାପ କରୁଥିଲି। ମୋର ଦୁଃଖ ସେମାନେ ଦେଖିପାରିଲେନି, ହେଲେ ସେ ପୂଜାରୀ ନିଜେ ଏ ରାସ୍ତା ବିଷୟରେ ମୋତେ କହିଲେ। ଏ ଭୂତମାନେ ତମକୁ କିଛି କରିନାହାନ୍ତି। ଏଟା ଦେଖିକି ତ ଆଶ୍ଚର୍ଯ୍ୟ ଲାଗୁଛି। ହଁ ବାପା, ତମେ ଏବେ ଯାଏ ବଞ୍ଚିଛ, ଏଟା ତମର ମାର କରିଥିବା ପୁଣ୍ୟ। ନହେଲେ ସେ ନର୍କ କୁଣ୍ଡରେ ପଡ଼ିଲେ ଭୂତ ହାତରେ କିଛି ସମୟ ଭିତରେ ମରିଯାଉଛନ୍ତି। ଆଶ୍ଚର୍ଯ୍ୟର କଥା, ତମେ ଏବେ ଯାଏ ବଞ୍ଚିଛ। ତମକୁ ବଞ୍ଚେଇବା ପାଇଁ ମୋ ସାଙ୍ଗରେ ପୂଜାରୀ ବି ବହୁତ ସାହସ ଦେଖେଇଲେ। ମୋର କ'ଣ ଦିୱାନ ସାହେବ, ଯେତେ ସମୟ ମୋର ହାତର ନୂପୁର ବାଜୁଥିବ ସେତେ ସମୟ ଭୂତ ଆମ ପାଖରେ ଆସିପାରିବେନି। ସତ କହିଲେ ଆପଣ ନିଜର ପ୍ରାଣ ବିପଦରେ ପକେଇ ଆସିଛନ୍ତି। ଭୈରବକୁ ବଞ୍ଚେଇବା ପାଇଁ ମୋର ପ୍ରାଣ ଗଲେ ବି କିଛି ଅସୁବିଧା ନାହିଁ। ଆପଣ ସମସ୍ତଙ୍କର ଏତେ ଭଲ ପାଇବା ଦେଖିକି ମୁଁ ଭାରି ଖୁସି, ହେଲେ ଆପଣ ମୋତେ ବଞ୍ଚେଇଲେ କାହିଁକି? ବାପା ତ ଏମିତିରେ ବି ମୋତେ ଗାଁରେ ପଶିବାକୁ ଦେବେନି। ତମେ କିଛି ଭୁଲ କରିନ, ସେଟା ମୁଁ ବି ଜାଣୁଛି, ଆଉ ତମେ ବି। କିଏ ଷଡ଼ଯନ୍ତ୍ର ଗଢ଼ିକି ତମ ଉପରେ ଏସବୁ ଦୋଷ ଲଗେଇଛି। ଏଟା ଭୁଲ ପ୍ରମାଣ, ତମକୁ ଏହାର ପ୍ରମାଣ ଦେବାକୁ ପଡ଼ିବ ବାପା। ସେଥିପାଇଁ ତମର ଅଧିକାର ଦରକାର। ଗାଁରେ ସାଧାରଣ ଲୋକ ପରି ପଶିବନି, ଗୋଟେ ଜମିଦାର ହେଇକି ହିଁ ଆସିବ। ନିଜ ଛୋଟ ଭଉଣୀ, ଛୋଟ ମା, ଛୋଟ ଭାଇକୁ ମାରିବାକୁ ଚାହିଁଲ। ଏ ଦୋଷ ସାଙ୍ଗରେ ବଞ୍ଚିବା ମରିବା ଏକା। ଏ ଦୋଷ ରାଜେଶ୍ୱରୀ ଦେବୀ ପାଇଁ ଗୋଟେ କଳଙ୍କ ହେଇଯିବ। କିଏ ଦୋଷ ଦେଇଛି ଏଟା ତମେ ଜାଣ, ଆଉ ନିଜ ବାପାକୁ କହିକି ଦଣ୍ଡ ଦିଅ। ଏମିତି କର କି ତମ ବାପା ତମର ପ୍ରଶଂସା କରନ୍ତୁ। ହଁ ଭୈରବ, ତମେ ଏଠିରୁ ପୂର୍ବ ଦିଗକୁ ଯାଅ। 3ଟା ପାହାଡ଼ ପରେ ଜଙ୍ଗଲକୁ ତମେ ପାର କର। ସାବଧାନ ହେଇକି ଯିବ। ଏହିଭଳି ନର୍କକୁଣ୍ଡରୁ ପୂଜାରୀ ଆଉ କିରାଣୀ 2 ଜଣ ଭୈରବକୁ ବାହାରକୁ କାଲି ପଠାଇଦେଲେ। ବହୁତ ଦିନ ଯାତ୍ରା କଲା ପରେ ଜେଜେ ଆଉ ନାତି ଯାଇ ଘାଟିରେ ପହଞ୍ଚିଲେ। ଅନ୍ଧାର ହେଉଥିଲା। ନାତି ସେ ଅଜବ ମୂର୍ତ୍ତିକୁ ଦେଖି ବହୁତ ଜୋରେ ଡରି ଯାଉଛି। ଜେଜେ ବାପା, କେମିତି ଏସବୁ ଶିଲାଗୁଡ଼ା? ଆକୁ ତ ଦେଖିକି ହିଁ ମୋତେ ଡର ଲାଗୁଛି। ଚାଲନ୍ତୁ ଆମେ ଫେରି ଯିବା। ଆରେ ଏତେ ଦୂର କ'ଣ ଡରିବା ପାଇଁ ଆସିଛୁ ନା କ'ଣ? ସେ ଅଚଳ ମୂର୍ତ୍ତି ଆମର କିଛି କରିପାରିବନି। ଯେତିକି ଯାହା ହଉ ପଛରେ ମୋଡ଼ି ଦେଖିବନି। ଏତିକି କହି ଜେଜେ ବାପା ଖଣ୍ଡା ଧରି ଆଗେ ଆଗେ ଚାଲୁଛି, ନାତି ପଛରେ ଚାଲୁଛି। କମଳାଭୂତ 2 ଜଣଙ୍କ ପଛରେ ଆସିଲା। ପ୍ରିୟା, ଓ ପ୍ରିୟା, ତମକୁ କହୁଛି ପଛକୁ ଦେଖୁନ। ପ୍ରିୟା, ଓ ପ୍ରିୟା, ପଛକୁ ଦେଖୁନ। ଜେଜେବାପା ନାତିକୁ ଆଗରୁ ହିଁ ଶିଖେଇଥିଲେ, କିନ୍ତୁ
କମଳା ଭୂତର ସ୍ୱରକୁ ଶୁଣି ନାତି ପଛକୁ ବୁଲିଲା ଆଉ ପଥରରେ ବଦଳିଗଲା। ନାତି ପଛରେ ମୁଡ଼ିବୁନୁ, ଯାହା ବି ହେଇଯାଉ ପଛରେ ମୁଡ଼ିବୁନୁ। ଜେଜେ ବାପା କେତେ ଥର ବୁଝେଇଲା ପରେ ବି ନାତି ଆଉ ପଛରୁ କିଛି କହୁନଥିଲା। ସନ୍ଦେହରେ ନାତି ତମକୁ କହୁଛି କଥା ହୁଅ, ତମେ ଆସୁଛ କି? ବହୁତ ଥର କହିବା ପରେ ବି ନାତି କିଛି ଉତ୍ତର ଦେଲାନି। ଜେଜ ନିଜ ଖଣ୍ଡାକୁ ପଛୁଆ କରିଲେ ଆଉ ସେଥିରେ ପ୍ରତିବିମ୍ବ ମନ ଧ୍ୟାନ ଦେଇ ଦେଖୁଥିଲେ। ନାତି ଗୋଟେ ପଥରରେ ବଦଳି ଯିବା ତାହା ପ୍ରତିବିମ୍ବରେ ଦେଖାଯାଉଥିଲା ଆଉ ପଛର ସେ ଖଣ୍ଡାରୁ ବି କମଳା ଭୂତ ଦେଖାଯାଉଥିଲା। ଆରେ ଏ କ'ଣ ହେଇଗଲା? ମୋର ନାତି ଶିଲା ହେଇଗଲା। ମୁଁ ତାକୁ ଏତେ ବୁଝେଇଲେ ପଛରେ ମୁଡ଼ିବୁନୁ। ମୁଁ ଏସବୁ ତା ଯୋଗୁଁ ହିଁ କରିଲି। ଏବେ ଯଦି ସିଏ ନାହିଁ ପଦ୍ମାବତୀକୁ ଖୋଜିକି ମୁଁ କ'ଣ କରିବି? ଯେମିତି ହେଲେ ବି ମୋର ନାତିକୁ ବଞ୍ଚେଇବି। ଏପରି ଚିନ୍ତା କରି ପଛର ଗୋଟିଏ ଗୋଟିଏ ପାଦ ବଢ଼େଇ ମୁଣ୍ଡ ନ ବୁଲେଇ ଖଣ୍ଡାରେ ପ୍ରତିବିମ୍ବ ଦେଖି ଦେଖି ସେ ପଛକୁ ଯାଉଥିଲା। ଏଇଭଳି ଧୀରେ ଧୀରେ ଭୂତଙ୍କ ରାସ୍ତା ପାର କରି ସେ ଜଙ୍ଗଲ ଭିତରକୁ ଆସିଗଲା। ପ୍ରିୟ, ଓ ପ୍ରିୟ, ତମକୁ କହୁଛି ପଛକୁ ଦେଖୁନ। ପ୍ରିୟ, ଓ ପ୍ରିୟ, ତମକୁ କହୁଛି ପଛକୁ ଦେଖୁନ। ଜେଜ ପଛକୁ ଆଉ ନ ଦେଖି ଜଙ୍ଗଲ ଭିତରକୁ ଦୌଡ଼ିଲେ। ଅନ୍ଧାରରେ ଗୋଡ଼ରେ କିଛି ବାଜି ଗୋଡ଼ ଛନ୍ଦି ହେଇଗଲା ପରେ ବି ସେ ଯାଇ ଦଳରେ ଗଳି ପଡ଼ିଲେ। ବଞ୍ଚାଅ, ବଞ୍ଚାଅ, କିଏ ତ ବଞ୍ଚାଅ। ଭୈରବ ଯେ ସେଇ ରାସ୍ତା ଦେଇ ଯାଉଥିଲା ଚିତ୍କାର ହଠାତ୍ ଜୋରେ ଶୁଣିଲା। ସଙ୍ଗେ ସଙ୍ଗେ ସେଇ ରାସ୍ତାରେ ଦୌଡ଼ିଲା। ଦଳରୁ ଜେଜକୁ କାଢ଼ିବା ପାଇଁ ଗୋଟିଏ ଗଛରୁ ଓଲଟା ଝୁଲି ହାତରେ ଟାଣି ତାଙ୍କୁ ଦଳରୁ ବାହାରକୁ କାଢ଼ିଦେଲା। ସମୟରେ ଆସିକି ଠାକୁରଙ୍କ ପରି ମୋର ପ୍ରାଣ ବଞ୍ଚେଇଲ ବାପା। ଯଦି ତମେ କିଛି ସମୟ ପରେ ଆସିଥାନ୍ତ ହେଲେ ମୁଁ ଏ କାଦୁଅରେ ଫସିକି ପ୍ରାଣ ହରେଇଥାନ୍ତି ରେ ବାପା। ନହେଲେ ମୁଁ ଭୂତ ହାତରେ ଆରାମରେ ମରିଯାଇଥାନ୍ତି। ଭୂତ ଭୂତ ହାତରେ ମରିବା କ'ଣ ଜେଜେ? ହାବେନ୍ଦ୍ର ଜେଜଙ୍କୁ ଭୈରବ ଯାହା ବି କିଛି ହେଲା ବିସ୍ତାରରେ କହିଲା। ଓ ଆପଣଙ୍କର ନାତି କ'ଣ ଶିଲା ରୂପରେ ବଦଳିଗଲା? ଆପଣଙ୍କର ନାତିକୁ ବଞ୍ଚେଇବା ପାଇଁ କିଛି ଉପାୟ ହେଲେ କୁହନ୍ତୁ ଜେଜେ, ମୁଁ ବଞ୍ଚେଇବି। ମୋତେ ଜଣା ନାହିଁ କିଛି ରାସ୍ତା ଅଛି କି ନାହିଁ ବାପା, ହେଲେ ମହୁଆରେ ଗୋଟେ ତନ୍ତ୍ରକାକି ତାନ୍ତ୍ରିକା ଅଛି। ସେ ବହୁତ ଭଲ, ସିଏ ବଞ୍ଚେଇ ପାରିବେ। ଯେତେବେଳେ ମୁଁ ଛୋଟ ଥିଲି ଭୂତ ରାସ୍ତାରେ କମଳା ଭୂତ ତାହାର ଡାକିବା ଯୋଗୁଁ ପଛରେ ମୁଡ଼ିକି ଦେଖିଲେ ଶିଲା ରୂପରେ ବଦଳି ଯିବା। ସେ ଗାଁକୁ ମନ୍ତ୍ରକାକି ଆଉ ଘି ବେପାରୀ ଶଙ୍କର ନାମକ ଜଣେ ସେ କମଳାର ଆତ୍ମାକୁ ଅଗମ୍ୟ ଲୋକରେ ପଠେଇକି ଗାଁକୁ ବଞ୍ଚେଇଥିଲେ। ମୋତେ ଭଲସେ ମନେ ଅଛି। ଗାଁ ଲୋକମାନେ ମନ୍ତ୍ରକାକି ବିଷୟରେ, ସେ ଭୂତ ରାସ୍ତାର ଭିନ୍ନ ଭିନ୍ନ କାହାଣୀ ଗୁଡ଼ା ଅଲଗା ଅଲଗା ଭାବରେ କଥା ହୁଅନ୍ତି। ତାହାର ଡାକିବା ବିଷୟରେ ମୁଁ ଆଗରୁ ଜାଣିଥିଲି। ସେଥିପାଇଁ ଜଙ୍ଗଲରେ ଆସିବା ପରେ ତାହାର ଶବ୍ଦ ଶୁଣିକି ମୁଁ ବୁଝି ଯାଇଥିଲି ଏଇଟା ସେ କମଳା ଭୂତ ପରି ହିଁ। ସେଥିପାଇଁ ମୁଁ ମୋର ନାତିକୁ ବାରମ୍ବାର କହିଲି ପଛରେ ମୋଡ଼ିକି ଦେଖିବନି। ସେ ଗୋଟେ ମୂର୍ଖ, ତାହାର କର୍ମରେ ଏମିତି ହିଁ ଲେଖା ଅଛି। ସେ ଭୂତର ଜେଜେ ଆପଣଙ୍କ କହିବା ଅନୁସାରେ ମନ୍ତ୍ରକାକି ତ ସେ କମଳା ଭୂତକୁ କେତେ ବର୍ଷ ଆଗରେ ହିଁ ମାରି ପକେଇଥିଲେ। ଯେତେବେଳେ ଆପଣ ଛୋଟ ଥିଲେ ସିଏ ବୁଢ଼ୀ ଥିଲା, ହେଲେ ସେ ଏବେ ଯାଏ କେମିତି ବଞ୍ଚିଛି? ଆପଣ ହିଁ 80 ବର୍ଷର ହେବେ। କାହିଁକି ସେ ମନ୍ତ୍ରକାକି? ସେଥିପାଇଁ ବେତାଳ ସିଦ୍ଧି ପ୍ରାପ୍ତ ମନ୍ତ୍ରକାକିର ବୟସ ବଢ଼ୁନି। ଓ ଏମିତି କି? ହେଲେ କ'ଣ ସେମିତି ଭୂତ ହିଁ ଏ ଭୂତ ରାସ୍ତାରେ ଅଛି? ନା ସେ କମଳା ଭୂତ ଫେରି ଆସିଲା? ଜଣା ନାହିଁ। ଛୋଟବେଳେ ମୁଁ ସେ କମଳା ଭୂତ ବିଷୟରେ ଶୁଣିଥିଲି, ହେଲେ ତାକୁ କେବେ ଦେଖିନି। ମୁଁ ମୋର ଯାଦୁ ଖଣ୍ଡାକୁ ଦର୍ପଣ ରୂପରେ ବ୍ୟବହାର କରି ମୋର ନାତିକୁ ଶିଳା ରୂପରେ ବଦଳିବାକୁ ଦେଖିଛି। ଏମିତି ଡାକିକି ମଣିଷମାନଙ୍କୁ ପଥର କରିଦେବା ସେ ଭୂତକୁ ଦେଖିଲି। ଏଟା କମଳା ଭୂତ ହେଇପାରେ କିମ୍ବା ନ ବି ହେଇପାରେ।
ହେଲେ ତମେ ରାସ୍ତାରୁ କାହିଁକି ଯାଉଛ ବାପା? ଭୈରବ ନିଜ ସହିତ ହୋଇଥିବା ଅନ୍ୟାୟ ବିଷୟରେ କଥା ହୋଇ ମୃତ୍ୟୁଦଣ୍ଡରେ ଆରୋପ ଲଗେଇବା ଛଡ଼ା ବାପା ଘରୁ କାଢ଼ି ନର୍କକୁଣ୍ଡରେ ପକାଇବା କଥା ସବୁ ବିସ୍ତାରରେ କହିଲା। ମୋର ଗାଁରେ ଯଦି ମୁଁ ଏମିତି ଯିବି, ଗୋଟେ ସାମାନ୍ୟ ବ୍ୟକ୍ତି ରୂପରେ ଯଦି ମୁଁ ଗାଁକୁ ଫେରିଯିବି, ମୋତେ ବନ୍ଦୀ କରିଦେବେ ସେମାନେ। ସେଥିପାଇଁ ମୋତେ ବି ଜମିଦାର ହେବାକୁ ପଡ଼ିବ, ନହେଲେ ପ୍ରମାଣ କରିବାକୁ ପଡ଼ିବ ମୋ ବିଷୟରେ ସବୁ ଦୋଷ ମିଛ କଥା, ଆଉ ଜାଣିବାକୁ ପଡ଼ିବ ଅସଲ ଦୋଷୀ କିଏ। ଆକୁ ଛାଡ଼ିକି ମୁଁ ନିଜ ଗାଁରେ ଯାଇପାରିବିନି। ତମକୁ ଷଡ଼ଯନ୍ତ୍ରରେ ଫସେଇଥିବା ଲୋକ ସେ ଗାଁରେ ହିଁ ଅଛି। ତମେ ଏଇଠି ରହିକି ତାକୁ ଧରିବ କେମିତି? ଯଦି ତମେ ସେ ଗାଁରେ ଥିବ, ତମ ବିଷୟରେ କିଏ ଷଡ଼ଯନ୍ତ୍ର କରିଛି ସେଟା ତମେ ଜାଣିପାରିବ। ନହେଲେ ତମକୁ ବି ଜମିଦାର ହେବାକୁ ପଡ଼ିବ। କାହିଁକି ଗୋଟେ ଜମିଦାର ଆଉ ଗୋଟେ ଜମିଦାରକୁ ଶାସ୍ତି ଦେଇ ପାରିବନି? ହଁ ଜେଜେ, ସେଥିପାଇଁ ମୁଁ ଖୋଜିବାକୁ ବାହାରିଛି। ହେଲେ ଠାକୁର ଆମ 2 ଜଣଙ୍କୁ ଏକା ସହିତ ଆଣିକି ଭଲ କରିଲେ। ରାମପୁରା ଗାଁର ଗ୍ରାମ ପ୍ରଧାନ ଗଜାନନ୍ଦ ଦାସଙ୍କ ଝିଅକୁ ପିଶାଚ ଦ୍ୱାରା ଉଠାଯାଇଥିବା କାରଣରୁ ଏହି କଥା ବିସ୍ତାରରେ କହି ପଦ୍ମାବତୀକୁ ଯୋଉ ପିଶାଚ ଉଠେଇକି ନେଇଯାଇଛି, ପଦ୍ମାବତୀକୁ ଜୀବିତ ଅବସ୍ଥାରେ ଆଣିଲେ। ତାହାର ବାପା ନିଜ ଝିଅର ବାହାଘର ତମ ସହିତ କରେଇକି ତମକୁ ରାମପୁରାର ଜମିଦାର କରିଦେବେ। ମୋର ନାତି ଯୋଉଟା କରିପାରିଲାନି ସେଇଟା ତମେ କର। ଏ ଯାଦୁ ଖଣ୍ଡା ନେଇଯାଅ, ଆଉ ସାହସ ଦେଖେଇକି ସେ ଭୂତ ରାସ୍ତାରେ ଯାଅ। ଯେତେ ବି ଡାକୁ ଯାହା ବି କରୁ ପଛରେ ମୋଡ଼ିକି ଦେଖିବନି। ଏ ଖଣ୍ଡା ଥିଲେ ତମର କିଛି ବି ହବନି। ମୁଁ କହିଥିଲି ନା ଏଟା ଗୋଟେ ଯାଦୁ ଖଣ୍ଡା। ଆପଣ ସାହାଯ୍ୟ ପାଇଁ ଧନ୍ୟବାଦ ଜେଜେ। ମୁଁ ଯାହା ଭାବୁଛି ସେଟା ଯଦି ମୁଁ କରିପାରିବି, ହେଲେ ମୁଁ ଏ ଋଣ ଶୋଧିବି। ମୋର ଗୋଟେ ହିଁ ଇଚ୍ଛା ବାପା, ତମେ ପଦ୍ମାବତୀ ସହିତ ବାହା ହେଇକି ରାମପୁରାର ଜମିଦାର ହେଇଯାଅ। ତାପରେ ଶିଲା ରୂପରେ ଥିବା ମୋର ନାତିକୁ ବଞ୍ଚେଇବା ପାଇଁ କିଛି ରାସ୍ତା ଥିଲେ ତାକୁ ପୁଣି ମଣିଷ କରିଦିଅ। ସିଏ ସରଳ। ସିଏ କାମ ତେବେ କରିଲା ଯେତେବେଳେ ମୁଁ ହିଁ ତାକୁ କହିଥିଲି। ଠିକ୍ ଅଛି ଜେଜେ, ଆପଣଙ୍କର ଗାଁ ରାମପୁରାରେ ପଳେଇ ଯାଆନ୍ତୁ। ମୁଁ ଶୀଘ୍ର ହିଁ ଆପଣଙ୍କ ସହିତ ଦେଖା କରିବି। ଏହି କଥା ପରେ ଜେଜ ଦେଇଥିବା ସେ ଖଣ୍ଡାକୁ ହାତରେ ଧରି ଭୈରବ ସେଇ ଭୂତିଆ ଘାଟିରେ ଅନ୍ଧାର ଭିତରେ ଚାଲି ଚାଲି ଯାଉଛି। ପ୍ରିୟ, ଓ ପ୍ରିୟ, ତମକୁ କହୁଛି ମତେ ଟିକେ ଦେଖ ନା। ପ୍ରିୟ, ଓ ପ୍ରିୟ, ଆରେ ତମକୁ କହୁଛି ଟିକେ ଦେଖ ନା। ସେ କମଳାଭୂତ ବାରମ୍ବାର କହିଲା ପରେ ବି, ଯେତେ ସୁରିଲା ସ୍ୱରରେ କହିଲା ପରେ ବି ପଛକୁ ଜନ୍ମରୁ ନ ଦେଖି ସିଧା ଚାଲି ଚାଲି ଯାଉଛି। ଏହିଭଳି ସେ ଶୀଘ୍ର ଶୀଘ୍ର ଚାଲି ଚାଲି ଗାଁ ସୀମା ପାର କରି ଗାଁରେ ସେ ପାଦ ଥୋଇଲା। ଏବେ ଭୋର ହେବା ପାଇଁ ଗୋଟିଏ ଘଣ୍ଟା ବାକି ଅଛି। ସତ୍ରିକା ପିଶାଚ ଗାଁ ଭିତରେ ହିଁ ବୁଲୁଥିଲା। ମୋ ଠାରୁ ବଞ୍ଚିକି କିଏ ଗାଁ ଭିତରକୁ ଆସିଛି? ମୋ ଠାରୁ ବଞ୍ଚି ଯାଇଛି। ସତ୍ରିକା, ମୋଠୁ ବଞ୍ଚିକି କିଏ ଗାଁ ଭିତରକୁ ଆସିଛି? ସୀମା ପାର କରି ଗାଁ ଭିତରକୁ ପ୍ରବେଶ କରିବାକୁ ଅସମର୍ଥ ଥିବା କମଳାଭୂତ ସେଇଠି ଠିଆ ହୋଇ ଚୋରି ଚୋରି ଚିତ୍କାର କରୁଥିଲା। ଏହା ଶୁଣି ସତ୍ରିକା କିଛି ମୁହୂର୍ତ୍ତରେ ହିଁ ଉଡ଼ିକି ଭୈରବ ସାମ୍ନାକୁ ଓହ୍ଲେଇଗଲା। ଭୂତିଆ ରାସ୍ତାକୁ ପାର କରି କମଳା ଭୂତ ଠାରୁ ବଞ୍ଚି ଭିତରୁ କେମିତି ଆସିଲୁ? କେମିତି ଆସିଲୁ? ନର୍କ କୁଣ୍ଡ ଭିତରେ ୟାଠାରୁ ବି ଭୟଙ୍କର ଭୂତ ପିଶାଚକୁ ସେମାନେ ଦେଖିଲେ। ସେଥିପାଇଁ ସାତ୍ରିକା ପିଶାଚକୁ ଦେଖି ଅଧିକ ଭୟଭୀତ ହେଲାନି ଭୈରବ। ଆଉ ତାପରେ ଜେଜ ଦ୍ୱାରା ଦିଆଯାଇଥିବା ଯାଦୁଇ ଖଣ୍ଡାକୁ ଦେଖି ଆହୁରି ସାହସ ଆସିଗଲା ତା ଭିତରେ। ମୁଁ ଏ ଖଣ୍ଡାରୁ ତମ ପରି ଭୂତମାନଙ୍କୁ ଭସ୍ମ କରିଦେବି। ମୋ ବାଟରୁ ହଟିଯାଅ, ନହେଲେ ସାତ୍ରିକା ଯାଦୁଇ ଖଣ୍ଡା ଭାଙ୍ଗିକି ଫୋପାଡ଼ି ଦେଲା। କିନ୍ତୁ ସେ ଭୈରବକୁ ଛୁଇଁ ପାରୁନଥିଲା। କୌଣସି ଶକ୍ତି ତାକୁ ଅଟକେଇ ଦେଉଥିଲା। ସେ ଡେଇଁକି ଯାଇ ଦୂରରେ ପଡ଼ିଲା। ଯେମିତି ହିଁ ସୂର୍ଯ୍ୟ ଉଦୟ ହେଲା,
ସେ ଜାଗାରୁ ପାହାଡ଼ବାଲା ଗୁମ୍ଫାରୁ ସେ ଦୂରକୁ ଉଡ଼ିଗଲା। ଭୈରବ ଗାଁ ସାରା ବୁଲି ବୁଲି ଚାରିଆଡ଼େ ଦେଖୁଥିଲା। ଗାଁ ମଝିରେ ଗୋଟିଏ ବଡ଼ କୂଅ ଥିଲା। ସେଥିରୁ ମାଟିରୁ ପାଣି ବାହାରୁଥିଲା। ତା ଭିତରେ ଗୋଟିଏ ଅଜବ ଭୟଙ୍କର ମୂର୍ତ୍ତିକୁ ସେ ଦେଖୁଥିଲା। ଏତିକିରେ ସେଇ ଜାଗାରେ ଗ୍ରାମ ପ୍ରଧାନ ଆସି, ବାପା ତମେ ଗାଁରେ କେମିତି ପଶିଲ? ସେ ପିଶାଚ କିଛି କରିଲାନି? ଯେତେବେଳେ ମୁଁ ଗାଁରେ ଆସୁଥିଲି ଗୋଟେ ଭୂତ ମୋ ପଛକୁ ଆସିଲା। ତାଠୁ ବଞ୍ଚିକି ମୁଁ ଏ ଗାଁରେ ପଶିଲି। ସେଇଠି ଆଉ ଗୋଟେ ପିଶାଚ ଥିଲା ଯିଏ ମୋର ଯାଦୁ ଖଣ୍ଡାକୁ ଭାଙ୍ଗିକି ନଷ୍ଟ କରିଦେଲା। ମୋତେ ମାରିବାକୁ ଯାଉଥିଲା ହେଲେ କୋଉଠି ଉଡ଼ିଗଲା। ସେ ପିଶାଚ ସୂର୍ଯ୍ୟ ଆଳୁଅରେ ରହିପାରୁନି। ସେ ସକାଳରେ ବାହାରୁନି, କୋଉଠି ଲୁଚିଯାଏ। ହେଲେ ରାତିରେ ତମକୁ ଖୋଜିକି ଆସିକି ମାରି ପକେଇବ। ହଁ, ତାଠୁ ବଞ୍ଚିବାର କୌଣସି ଉପାୟ ନାହିଁ କି? କାହାର ଘରରୁ ନ ବାହାରିକି ଘର ଭିତରେ ହିଁ ରହିବ ଆଜି ତମେ। ଘରେ ରହିଲେ ସେ କିଛି କରିପାରିବନି। ଯଦି ବାହାରକୁ ଆସିବ ତା ହାତରେ ତମେ ମରିବ। ଏ କ'ଣ? ପୁରା ଗାଁଟା କେମିତି ବିଚିତ୍ର। ଭୂତ କ'ଣ? ପିଶାଚ କ'ଣ? ସୀମାରେ ଥିବା ଏ ଭୂତ ସେଟା କ'ଣ? ସୀମା ପାର କରିବା ପରେ ସେଠି ଥିବା ଭୂତ ବିଷୟରେ ଆମ ଗାଁର କିଏ ବି କିଛି ଜାଣୁନାହାନ୍ତି। ଗାଁର ସୀମାକୁ ପାର କରିକି ଯାଇକି ଆଜି ପର୍ଯ୍ୟନ୍ତ କିଏ ଫେରିନି। ଗାଁରେ ଯୋଉ ପିଶାଚ ଅଛି ସେ 10 ବର୍ଷ ଆଗରେ ଆସିକି ସେ କଣ୍ଢେଇକୁ ଖୋଳିକି ବାହାର କରିଥିଲା। ସେଦିନରୁ ଆମ ଗାଁ ପୀଡ଼ିତ। ଗାଁର ଅଧା ତ ସେ ଭୂତ ହାତରେ ମରିଯାଇଛନ୍ତି ବାପା। ଆମକୁ ବଞ୍ଚେଇବା ପାଇଁ କିଏ ଆସିବ ସେ ଆଶାରେ ଆମେ ବଞ୍ଚିଛୁ। ଯାହା କିଛି ବି ହେଇଛି ସବୁ ବିସ୍ତାରରେ କହି ଗୋଟିଏ ଘରକୁ ଦେଖେଇଦେଲେ। ତମେ ଘରେ ଥାଅ ବାପା। ସେ ଘର ଲୋକମାନେ ବହୁତ ଆଗରେ ପିଶାଚ ହାତରେ ମରିଯାଇଛନ୍ତି। ସାବଧାନ, ଅନ୍ଧାର ହେବା ପରେ ଘରରୁ ବାହାରକୁ ଆସିବନି, ନହେଲେ ପିଶାଚ ମାରି ପକେଇବ। ଏତିକି କହିକି ଚାଲିଗଲା। ସେଇ ଦିନଠାରୁ ଦିନ ସାରା ଭୈରବ ଗାଁରେ ବୁଲୁଥିଲା। ଆଉ ରାତି ହେଲା ପରେ ଗାଁର ଗୋଟିଏ ଶେଷ ଘରେ ସେ କବାଟ ବନ୍ଦ କରିକି ରୁହେ, ଯେମିତିକି ସାତ୍ରିକା ଭୂତ ତାକୁ ଖୋଜି ନ ପାରୁ। ତେବେ ଗୋଟିଏ ଦିନ ଏ ଅପରାହ୍ନ ବେଳକୁ, ଯେତେବେଳେ ଗାଁ ସମ୍ପୂର୍ଣ୍ଣ ସୁନସାନ ଥିଲା, ଗଛ ଭିତରୁ ଲୁଚି କାଉଡ଼ିରୁ 2 ହାଣ୍ଡିକୁ ଧରି ଯାଉଥିବାର ଗୋଟେ ଝିଅକୁ ଦେଖିଲା। ଶବ୍ଦ ନ କରି ସେ ଝିଅର ପଛେ ପଛେ ଯାଉଛି। ସେ କନ୍ୟକାର ପଛରେ ହିଁ ଚାଲିଛି। କନ୍ୟକା ସେ କାଉଡ଼ିକୁ ନେଇ ପାହାଡ଼ ଗୁମ୍ଫାକୁ ଚାଲିଗଲା। ଭୈରବ ବି ପାହାଡ଼ ଭିତରକୁ ଯାଇ ଭିତରେ କ'ଣ ହେବାକୁ ଯାଉଛି ସବୁ ଦେଖୁଥିଲା। କନ୍ୟକା ଗୋଟିଏ ହାଣ୍ଡିରେ ଜୀବମାନଙ୍କର ରକ୍ତକୁ ନେଇ ଗୁମ୍ଫାର ଅନ୍ଧକାର ଭିତରକୁ ଚାଲି ଯାଉଥିଲା। ଭୈରବକୁ କିଛି ଦେଖାଯାଉନଥିଲା ଭିତରେ କ'ଣ ହେଉଛି। ଆଉ ଅନ୍ୟ ପାତ୍ରଟିକୁ ନେଇ ପଦ୍ମାବତୀର ସେ ସାମ୍ନାରେ ଥୋଇଦେଲା। କାନ୍ଦିଲେ କିଛି ବି ଲାଭ ନାହିଁ। ଯେତେ ଚାହିଁଲେ ବି ସାତ୍ରିକା ଠାରୁ ବଞ୍ଚିବା ହେଉଛି କଷ୍ଟ। ତେଣୁ ମୋ କଥା ମାନି ଖାଇଦିଅ। ତାହେଲେ ଆଜି ବି ମୋତେ ତମ ସହିତ ବାହାରକୁ ନେଇଯିବ? ଯଦି କାନ୍ଦ ବନ୍ଦ କରି ଖାଇବ ତେବେ ମୁଁ ସାତ୍ରିକାକୁ ପଚାରିକି ତମକୁ ନିଶ୍ଚୟ ବାହାରକୁ ନେଇଯିବି। ଠିକ୍ ଅଛି? ତେବେ ପଦ୍ମାବତୀ ଭୋଜନ କଲା ପରେ କନ୍ୟକା ସେ ଅନ୍ଧାର ଗୁମ୍ଫା ଭିତରକୁ ଗଲା, ଯେଉଁଠି ସାତ୍ରିକା ରହୁଥିଲା। ସାତ୍ରିକାକୁ ବୁଝେଇକି ପଦ୍ମାବତୀକୁ ସେ ବାହାରକୁ ନେଇକି ଗଲା। ଭୈରବ ଯିଏ ଲୁଚିକି ଏସବୁ ଜିନିଷ ଦେଖୁଥିଲା, କିନ୍ତୁ ସେ ଗୁମ୍ଫା ଭିତରେ କିଏ ଥିଲା, ଗୁମ୍ଫା ଭିତରେ ହାଣ୍ଡି ଭିତରକୁ କ'ଣ ନେଇଯାଉଥିଲେ ତାହା ଦେଖା ହିଁ ଯାଉନଥିଲା। ଏ ଝିଅକୁ ଏ ଭୂତ ଘାଟି ବିଷୟରେ କିଛି ତ ଜଣାଥିବ। ଯଦି ଏ ଝିଅ ସହିତ ସାଙ୍ଗ ହେଇଯିବି ହେଲେ ନିଶ୍ଚିତ ରୂପରେ ପଦ୍ମାବତୀ ବିଷୟରେ କିଛି ଗୋଟେ ଜାଣିପାରିବି ମୁଁ। ଏହା ଚିନ୍ତା କରି ସେ ଘରକୁ ଚାଲିଗଲା। କନ୍ୟକା ବି ଅନ୍ଧକାର ହେବା ପୂର୍ବରୁ ପଦ୍ମାବତୀକୁ ନେଇକି ଗୁମ୍ଫା ଭିତରେ ଛାଡ଼ିଦେଲା। ମୋ କଥା ଭଲରେ ମାନ, ଆଉ ଯେମିତି ପୂର୍ବ ଭଳି ଏଇ ଗୁମ୍ଫାରୁ ଦୌଡ଼ିକି ଚାଲିଯିବାକୁ ଚେଷ୍ଟା କରିବନି। ଏଇଟା ତମ ପାଇଁ ବହୁତ ଭଲ ହବ। ମୁଁ ସେମିତି କରିବି ଯେମିତି କହିବେ।
ଚୁପଚାପ ଯାଇ ଅନ୍ଧାର ଗୁମ୍ଫାରେ ବସି ପଡ଼ିଲା। କନ୍ୟକା ନିଜ ଘରକୁ ଚାଲିଗଲା। ଅଧା ରାତି ବିତିଗଲା। ବହୁତ ଅନ୍ଧକାର ହେଲା ପରେ ବି ସମ୍ପୂର୍ଣ୍ଣ ଗାଁ ସୁନସାନ ହେଲା ପରେ ଗୁମ୍ଫାର ନିଦ ଭାଙ୍ଗିଲା ପରେ ସାତ୍ରିକ ପିଶାଚ ବାହାରକୁ ଆସିଲା। ଆଜି ରାତିରେ ଯେମିତି ବି ହଉ ତାକୁ ମାରିବାକୁ ହବ। 4 ଦିନ ହେଲାଣି ଏ ଗାଁରେ ଅଛି ସେ। ଆଜି ରାତି ତାର କାଳ ରାତ୍ରି ହବ। କନ୍ୟକା ବାହାରକୁ ଆସ, ଗୋଟେ କାମ ଅଛି। ଆଗରୁ ଏଇଟା କେବେ ବି ହେଇନି। ଅନ୍ଧକାରରେ ମୋଠୁ ତମେ ସାହାଯ୍ୟ କ'ଣ ପାଇଁ ମାଗୁଛ? ଗାଁକୁ ଗୋଟେ ନୂଆ ଲୋକ ଆସିଛି। ଗ୍ରାମ ପ୍ରଧାନ ଗାଁର ଶେଷ ଘର ତାକୁ ରହିବାକୁ ଦେଇଛି। ମୋଠାରୁ ଡରି ଯାଇ ସେ ରାତିରେ ବାହାରକୁ ଆଉ ବାହାରୁନି। କିଛି ବି କରିକି ତାକୁ ତା ଘର ଏରେଣ୍ଡୁରୁ ବାହାରକୁ କାଢ଼। ରାତି ସୁଦ୍ଧା ତାର ମୃତ୍ୟୁ ହେବା ନିହାତି ଦରକାର। ହଁ, ସକାଳୁ ଗାଁ ଲୋକମାନେ ବି କହୁଥିଲେ ସେ କୌଣସି ଯାଦୁଇ ଖଣ୍ଡା ଧରି ଆସିଛି। ନିଶ୍ଚୟ ସେ ଖଣ୍ଡାରେ ହିଁ କିଛି ଶକ୍ତି ଥିବ। ମହିମା ବାନ ସେ ଖଣ୍ଡାରେ ହିଁ କିଛି ଅଛି। କ'ଣ? ତା ହାତରେ ଯୋଉଟା ଅଛି ଯାଦୁଇ ଖଣ୍ଡା? ଗୋଟିଏ ସାଧାରଣ ଖଣ୍ଡା ସେଇଟା। ତାହେଲେ ତମେ କିଛି କରିପାରିଲନି କାହିଁକି? ସେଇଟା ହିଁ ତ ବୁଝିପାରୁନି ମୁଁ। ସେଇଥିପାଇଁ ତତେ ଖେଳ କରି ତାକୁ ବାହାରକୁ ଆଣିବାକୁ ପଡ଼ିବ। ତାପରେ ହିଁ ଜଣା ପଡ଼ିବ ସେ ଶକ୍ତିଶାଳୀ କି ମୁଁ ଦୁର୍ବଳ। ଠିକ ଅଛି, ତମେ ମୋ ପଛରେ ଆସ। କନ୍ୟକା କୌଣସି ବିପଦର ନାଟକ କରି ଦୌଡ଼ି ଦୌଡ଼ି ଯାଇ ତା ଘର କବାଟକୁ ଠକ୍ ଠକ୍ କଲା। ବଞ୍ଚାନ୍ତୁ, ବଞ୍ଚାନ୍ତୁ, ଦୟାକରି ବଞ୍ଚାନ୍ତୁ। ଭୈରବ ସେ ଚିତ୍କାର ଶୁଣି କବାଟଟିକୁ ଖୋଲିଲା। ଆଉ କନ୍ୟକାକୁ ଦେଖିଲା ପରେ ଏଇଟା କ'ଣ ସେ ଝିଅ ଯାହାକୁ ମୁଁ ସକାଳେ ଦେଖିଥିଲି? ଏ ଝିଅ ଏ ଭୂତ ଘାଟି ବିଷୟରେ ନିଶ୍ଚିତ ରୂପରେ ଜାଣୁଥିବ। ଏହା ସହିତ ସାଙ୍ଗ ହେଇଯିବା ହିଁ ଭଲ ହବ। କନ୍ୟକା ଆସିବାର କାରଣ ପଚାରିଲା ଭିତରୁ ହିଁ। କ'ଣ ହେଲା? ଡରିବେନି, ମୋତେ କୁହନ୍ତୁ କ'ଣ ହେଇଛି। ଯେତିକି ବି ହବ ମୁଁ ସାହାଯ୍ୟ କରିବି। ଦୟାକରି ଘରକୁ ଆସନ୍ତୁ। ମୋ ମା ଦେହ ବହୁତ ଖରାପ, ପେଟ କଷ୍ଟରେ ଛଟପଟ ହଉଛି। ଦୟାକରି ଆସ। ମୁଁ ଏକୁଟିଆ ମୋ ମାକୁ ବୈଦ ପାଖକୁ ନେଇପାରିବି ନାହିଁ। ହେଲେ ଗାଁର ମୁଖିଆ କହିଥିଲେ ଅନ୍ଧାର ହେବା ପରେ ଘରକୁ ପାର କରିକି ଯିବାଟା ଠିକ୍ ହବନି। ଯଦି ଏମିତି ମୁଁ କରିବି ନିଶ୍ଚିତ ରୂପରେ ପିଶାଚ ହାତରେ ମୁଁ ମରିଯିବି। ହଁ ହଁ, ଏଇଟା ସତ। ହେଲେ ପୂର୍ଣ୍ଣିମାର ଚନ୍ଦ୍ରର ରଶ୍ମିରେ ପିଶାଚ ବୁଲେନି। ମୁଁ ଆସିଲି ନା, ମୋର କ'ଣ କିଛି କରିପାରିଲା? ଆସନ୍ତୁ ମୋ ସହିତ। এই ଗାଁ ଲୋକଙ୍କୁ ବହୁତ ଅନ୍ଧବିଶ୍ୱାସ। ଦୟାକରି ଆସିକି ମୋତେ ଟିକେ ସାହାଯ୍ୟ କରିଦିଅନ୍ତୁ। କନ୍ୟକା କଥାକୁ ସତ ମାନି ଭୈରବ ତା ପଛେ ପଛେ ଚାଲି ଚାଲି ଯାଉଛି। ତାହା ବି ଘର ଏରୁଣ୍ଡି ଡେଇଁ। ତା ପଛରେ ସାତ୍ରିକା ପିଶାଚ ଚାଲି ଆସିଲା। ସାତ୍ରିକା ଯେତେ ବି ଚେଷ୍ଟା କଲେ ସେ ଭୈରବକୁ ଛୁଇଁ ହିଁ ପାରୁନଥିଲା। କନ୍ୟକାକୁ ଏ କଥା ସବୁ ଅଜବ ଲାଗିଲା। ଇଏ କ'ଣ? ସାତ୍ରିକ ପିଶାଚ ବି ୟାର କିଛି କରିପାରୁନି। ତା ଅର୍ଥ ଇଏ ସେଇ ଯୋଦ୍ଧା ତ ନୁହଁ ଯିଏ ଆମ ଗାଁର ରକ୍ଷକ ସାଜିଛି। ତା ଅର୍ଥ ମୋତେ ୟାର ନିହାତି ସାହାଯ୍ୟ କରିବା ହିଁ ଦରକାର। ତାକୁ କୌଣସି ବି ପ୍ରକାରେ ସାତ୍ରିକା ଠାରୁ ବଞ୍ଚାଇବାକୁ ହେବ। ସାତ୍ରିକା ପିଶାଚ କିଛି ବୁଝିପାରିଲାନି। ସାଙ୍ଗେ ସାଙ୍ଗେ ସେଇ ଜାଗାରୁ ସେ ଉଡ଼ିଗଲା। ମୁଁ ତାର କିଛି ବି କରିପାରିଲିନି। କମଳା ଭୂତ ବି ତାର କିଛି ବି କରିପାରିଲାନି। ତା ଅର୍ଥ ସିଏ ହିଁ ହେଇପାରେ ଯିଏ ପଦ୍ମାବତୀର ଯୋଡ଼ିଦାର। ଯେପରିକି କ୍ରୋରିମ ଗ୍ରନ୍ଥରେ କୁହାଯାଇଥିଲା। ମାୟାବୀ ଦର୍ପଣ, ପଦ୍ମାବତୀର ଯୋଡ଼ି କୋଉଠି ଅଛି କହ? ମାୟାବୀ ଦର୍ପଣରେ ଭୈରବ ଦେଖାଯାଉଥିଲା। ସେ ଗାଁରେ ଅଛି, ସେ ତମ ପାଖରେ ଅଛି। ମୁଁ ତାର କାହିଁକି କିଛି କରିପାରୁନି? କାହିଁକି ନା ତା ଜନ୍ମ ସେଇ ମୁହୂର୍ତ୍ତରେ ହିଁ ହେଇଥିଲା। ନାହିଁ, କାହିଁକି ନା ତା ଗୋଡ଼ରେ ବେତାଳର ତିଲ ଅଛି। ସେ ବେତାଳ ତିଳ ସହିତ ହିଁ ଜନ୍ମ ନେଇଥିଲା। ସେଥିପାଇଁ ତମେ ତାକୁ ଧରି ପାରୁନ। ଓ ତାହେଲେ ଏଇ କଥା। ଆମକୁ ନିଶ୍ଚୟ ସୁନିଶ୍ଚିତ କରିବାକୁ ହିଁ ପଡ଼ିବ ଯେପରିକି ସେ ସୀମା ପାର ନ କରୁ। ଏହାର ଅର୍ଥ ମୃଗବତୀକୁ ବଳି ଦେବାର ଯୋଡ଼ି ମିଳିଗଲା। ମୋ ନାତି ଆସିବା ପରେ ହିଁ ଭୈରବ ଆଉ ପଦ୍ମାବତୀକୁ ସେ ମୃଗବତୀକୁ ବଳି ଦେଇଦେବ।
ମିଛ କହିକି ତମେ ମୋତେ କାହିଁକି ଘରରୁ ବାହାର କରିଲ? ତମେ କହିଲ ତମ ମାର ଦେହ ଭଲ ନାହିଁ, ହେଲେ ତମ ଘରେ ତ ତମକୁ ଛାଡ଼ିକି ଆଉ କିଏ ନାହିଁ। ମୁଁ ତମକୁ କାହା ପାଇଁ ଗୋଟେ ଖାଇବା ନେଇଯିବାକୁ ଦେଖିଥିଲି। ମୁଁ ସେ ଗୁଫାରେ ଆଉ ଗୋଟେ ଝିଅକୁ ବି ଦେଖିଲି। ସିଏ କିଏ? ସୀମାରେ ସେ ଭୂତ କ'ଣ? ଏ ପିଶାଚ କ'ଣ? ଗାଁର ମଝିରେ ସେ ଭୟଙ୍କର ମୂର୍ତ୍ତି କାହାର? ମୁଁ ସବୁ କିଛି ତମକୁ ବିସ୍ତାରରେ କହିବି, କିନ୍ତୁ ତା ଆଗରୁ ଗୋଟେ କାମ କରିବାକୁ ହବ। କୋଉ କାମ? ଯୋଉ ଝିଅକୁ ତମେ ମୋ ସହିତ ସେ ଗୁମ୍ଫାରେ ଦେଖିଥିଲ, କୌଣସି ବି ପ୍ରକାରେ ତାକୁ ଗାଁରୁ ବାହାର କରିବାକୁ ହବ। ତା ଜୀବନକୁ ବିପଦ ଅଛି। ଆମକୁ ଯେମିତି ହେଲେ ବି ସେ ଝିଅକୁ ତା ମା ବାପାଙ୍କ ପାଖକୁ ପଠେଇବାକୁ ହିଁ ହବ। ହେଲେ ସେ ଝିଅ କିଏ? ତାର ନାଁ ହେଲା ପଦ୍ମାବତୀ। ସତ୍ରିକା ପିଶାଚ ତାକୁ ଉଠେଇକି ଏଇ ଜାଗାକୁ ନେଇ ଆସିଛି। ବାସ୍ କିଛି ଦିନ ହେଲା ସେ କହିଛି ତାର ବାପା ରାମପୁରର ଜମିଦାର ଗଞ୍ଜମ ଦାସ। ଏହା ଚିନ୍ତା କରି ସେ ବୁଝିଗଲା ଯେ ପଦ୍ମାବତୀ ହେଉଛି ସେଇ ଝିଅ ଯାହାକୁ ସେ ଏବେ ଖୋଜୁଛି। ଠିକ୍ ଅଛି, କାଲି ସକାଳ ହେବା ପରେ ମୁଁ ପଦ୍ମାବତୀକୁ ବଞ୍ଚେଇକି ତାହାର ଗାଁରେ ଛାଡ଼ି ଆସିବି। ମୁଁ ତାକୁ ଖୋଜିକି ଏଇଠି ଆସିଛି। ସେ କନ୍ୟାକାକୁ ଯାହା କିଛି ବି ହେଲା ସବୁ କଥା ବିସ୍ତାରରେ କହିଲା। ତା ପରଦିନ ସକାଳୁ ସକାଳୁ କନ୍ୟାକା ସହିତ ମିଶି ଭୈରବ ଗୁମ୍ଫା ପାଇଁ ବାହାରିଗଲା। କନ୍ୟାକା ଖାଇବା ନେଇଯିବା ବାହାନାରେ ଗୁମ୍ଫା ଭିତରକୁ ଗଲା। ଭୈରବ ଗୁମ୍ଫା ବାହାରେ ହିଁ ଅପେକ୍ଷା କରି ରହିଥିଲା। ଗୋଟିଏ ହାଣ୍ଡିରେ ରକ୍ତ ନେଇଯାଇ ଗୁମ୍ଫା ଭିତରେ ସାତ୍ରିକା ଆଗରେ ସେ ଥୋଇଦେଲା। ଆପେ ଆପେ ଚାଲିକି ଆସିଛି, ବଳି ପାଇଁ ବର ମିଳିଗଲା। ତାହେଲେ କ'ଣ ସେ ପରଦେଶୀ ହେଉଛି ପଦ୍ମାବତୀର ଯୋଡ଼ି? ହଁ, ହେଲେ ପଦ୍ମାବତୀକୁ ଏ ରହସ୍ୟ ବିଷୟରେ ଜମାରୁ ଜଣା ପଡ଼ିବା କଥା ନୁହଁ। ଠିକ୍ ଅଛି, ଠିକ୍ ଅଛି, ତମକୁ ମୋ ଉପରେ ଭରସା ଅଛି ନା? ପଦ୍ମାବତୀ ମୋ ସହିତ କିଛି ସମୟ ପାଇଁ ଯାଇ ଗାଁ ବୁଲି ଦେଇ ଆସିବ। ଏହିଭଳି ସାତ୍ରିକାକୁ ବୁଝେଇ ପଦ୍ମାବତୀକୁ ଖାଇବାକୁ ଦେଇ ଯଦି ତମେ ଖାଇଦବ ତେବେ ତମକୁ ଗାଁ ବୁଲେଇ ନେବି, ଆଉ ସାତ୍ରିକାର ଅନୁମତି ବି ନେବାକୁ ଯିବି। ଠିକ୍ ଅଛି? ଏହିଭଳି କନ୍ୟାକା ସାତ୍ରିକାର ସାହାଯ୍ୟ କରିବାର ନାଟକ କରି ପଦ୍ମାବତୀକୁ ସେ ଗୁମ୍ଫା ବାହାରକୁ ନେଇ ଆସିଲା। ପଦ୍ମାବତୀ, ତମର ଏବେ ମୁକ୍ତିର ସମୟ ଆସିଯାଇଛି। ଏଇ ବୀର ତମକୁ ବଞ୍ଚେଇବାକୁ ଆସିଛନ୍ତି। ସେ ତମକୁ ରାମପୁରାରେ ଛାଡ଼ିଦେବେ। ଭୂତଙ୍କ ଘାଟିକୁ ପାର କରି ଆସିଥିବା ଇଏ ହେଉଛନ୍ତି ସ୍ୱତନ୍ତ୍ର ଏକମାତ୍ର ବୀର। ସେ ଯାହା କହିବେ ମାନିବ। ଧୈର୍ଯ୍ୟ ନୁହେଁ, ମୁଁ ସାହସୀ ଅଛି। ଯଦି ମୋ ପାଖରେ ସେ ଯାଦୁ ଖଣ୍ଡା ଥାନ୍ତା, ହେଲେ ପଦ୍ମାବତୀକୁ ମୁଁ ସେ ଭୂତ ରାସ୍ତା ପାର କରାଇ ଦେଇଥାନ୍ତି। ଏବେ ଟିକେ ଚିନ୍ତାରେ ଅଛି କି ମୁଁ ପାର କରିପାରିବି କି ନାହିଁ। ଅସଲ କଥା କହିବି, ସେ ଯୋଉ ଖଣ୍ଡା ନେଇକି ଆସିଥିଲ କୌଣସି ଜାଦୁଇ ଖଣ୍ଡା ନୁହେଁ, ସାଧାରଣ ଖଣ୍ଡା। ତମ ଭିତରେ ହିଁ କୌଣସି ଶକ୍ତି ଅଛି, ସେଥିପାଇଁ ଭୂତଙ୍କ ରାସ୍ତା ଦେଇ ଆସିଲା ପରେ ବି କିଛି ବିଗିଡ଼ିଲାନି। ଗାଁରେ ବୁଲୁଥିବା ସାତ୍ରିକା ପିଶାଚ ବି ତମର କିଛି କରିପାରିଲାନି। ସାହସ ବାନ୍ଧି ଆଗକୁ ବଢ଼, କିଛି ବି ହବ ନାହିଁ। ଏତିକି କହି ଦୁଇ ଜଣଙ୍କୁ ସେ ସୀମା ପାର କରାଇଦେଲା। କନ୍ୟାକା ପଦ୍ମାବତୀକୁ ସୀମା ପାର କରାଇଦେଲା। ଏ କଥାରୁ ଅଜଣା ହୋଇ ସାତ୍ରିକା ପିଶାଚ ମଜା ନେଇ ନିଜ ଗୁମ୍ଫା ଭିତରେ ରକ୍ତ ପିଉଥିଲା। ପ୍ରିୟା, ଓ ପ୍ରିୟା, ଏପଟେ ଦେଖୁନ। ପ୍ରିୟା, ଓ ପ୍ରିୟା, ଆରେ ଏପଟେ ଦେଖ ନା। ତମେ ସେ ଶବ୍ଦ ଶୁଣିଲ କି ପଦ୍ମାବତୀ? ଯାହା ବି ହେଇଯାଉ ପଛରେ ମୋଡ଼ିକି ଦେଖିବନି। ଆଗକୁ ଦେଖିକି ଚାଲ, କିଛି ହବନି, ଡରିବନି। ପ୍ରିୟା, ତମକୁ କହୁଛି ୟାଡେ ଦେଖ ନା। ପ୍ରିୟା, ଏ ପ୍ରିୟା, ତମକୁ କହୁଛି ୟାଡେ ଦେଖୁନ। ପ୍ରିୟା, ଓ ପ୍ରିୟା। ଯେମିତିକି ଭୈରବ କହିଥିଲେ, ପଦ୍ମାବତୀ ଜମାରୁ ବି ପଛକୁ ବୁଲିକି ଦେଖୁ ହିଁ ନଥିଲା। କିନ୍ତୁ ଗୋଟିଏ ହାତ ଆସି ପଦ୍ମାବତୀର କାନ୍ଧରେ ପଡ଼ିଗଲା, ଆଉ ସେ ଡରିକି ପଛକୁ ବୁଲିଗଲା, ଆଉ ସେ ସେଇଠି ପଥରରେ ବଦଳିଗଲା। ତା ହାତରେ ପଦ୍ମାବତୀର ହାତ ପଥର ଭଳି ହୋଇଥିବାର ଦେଖି ଭୈରବ ଡରିକି ପଛକୁ ମୋଡ଼ିଲା, କିନ୍ତୁ ଭୈରବ ଆଉ ଶିଳାରେ ବଦଳିଲାନି। ପଦ୍ମାବତୀ!